ସ୍ୱର୍ଗ ପ୍ରାପ୍ତି କିପରି ଓ କ'ଣ କଲେ ମିଳିବ? ଥରେ ଦେବର୍ଷି ନାରଦ ନିଜ ପିତା ବ୍ରହ୍ମାଜୀଙ୍କ ସାମ୍ନାରେ ନାରାୟଣ ନାରାୟଣ ଜପ କରୁଥିବା ଅବସ୍ଥାରେ ଉପସ୍ଥିତ ହେଲେ ଏବଂ ପୂଜ୍ୟ ପିତାଜୀଙ୍କୁ ଦଣ୍ଡବତ ପ୍ରଣାମ କଲେ। ନାରଦଜୀଙ୍କୁ ସାମ୍ନାରେ ଦେଖି ବ୍ରହ୍ମାଜୀ ପଚାରିଲେ, ନାରଦ, ଆଜି କିପରି ଆସିବା ହେଲା? ତୁମ ମୁହଁର ଭାବ କିଛି କହୁଛି। କୌଣସି ବିଶେଷ ପ୍ରୟୋଜନ ଅଛି ଅଥବା କୌଣସି ନୂଆ ସମସ୍ୟା ଉପୁଜିଛି? ନାରଦଜୀ ଉତ୍ତର ଦେଇ କହିଲେ, ପିତାଶ୍ରୀ, ଏପରି କୌଣସି ବିଶେଷ ପ୍ରୟୋଜନ ନାହିଁ। କିଛି ଦିନ ହେଲା ଗୋଟିଏ ପ୍ରଶ୍ନ ମନରେ ଘାଣ୍ଟି ହେଉଛି। ଆଜି ଆପଣଙ୍କଠାରୁ ଏହାର ଉତ୍ତର ଜାଣିବାକୁ ଉପସ୍ଥିତ ହୋଇଛି। ତେଣୁ ବିଳମ୍ବ କାହିଁକି? ମନର ସନ୍ଦେହର ସମାଧାନ ଶୀଘ୍ର କରିବାଟା ହିଁ ଠିକ୍। ତେଣୁ ନିଃସଙ୍କୋଚରେ ନିଜ ପ୍ରଶ୍ନ ପଚାର। ବ୍ରହ୍ମାଜୀ କହିଲେ, ପିତାଶ୍ରୀ, ଆପଣ ସାରା ସୃଷ୍ଟିର ପରମ ପିତା। ଦେବତା ଏବଂ ଦାନବ ଆପଣଙ୍କର ହିଁ ସନ୍ତାନ। ଭକ୍ତି ଏବଂ ଜ୍ଞାନରେ ଦେବତା ଶ୍ରେଷ୍ଠ ତ ଶକ୍ତି ତଥା ତପାଚରଣର ଦାନବ ଶ୍ରେଷ୍ଠ ଅଟନ୍ତି। କିନ୍ତୁ ମୁଁ ଏହି ପ୍ରଶ୍ନରେ ଦ୍ୱନ୍ଦ୍ୱରେ ଅଛି ଯେ ଏହି ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ଶ୍ରେଷ୍ଠ? ଏବଂ ଆପଣ ଦେବତାମାନଙ୍କୁ ସ୍ୱର୍ଗରେ ଓ ଦାନବମାନଙ୍କୁ ପାତାଳ ଲୋକରେ ସ୍ଥାନ ଦେଲେ, ଏପରି କାହିଁକି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ମୁଁ ଆପଣଙ୍କ ଶରଣକୁ ଆସିଛି। ନାରଦ ବ୍ରହ୍ମାଜୀଙ୍କୁ ନିଜ ପ୍ରଶ୍ନ କହିଲେ। ନାରଦଙ୍କ ପ୍ରଶ୍ନ ଶୁଣି ବ୍ରହ୍ମଦେବ କହିଲେ, ନାରଦ, ଏହି ପ୍ରଶ୍ନର ଉତ୍ତର ଦେବା କଷ୍ଟକର ଏବଂ ଏହାର ଉତ୍ତର ମୁଁ ଦେଇପାରିବି ନାହିଁ। କାରଣ ଦେବ ଓ ଦାନବ ଉଭୟ ମୋର ପୁତ୍ର ଅଟନ୍ତି ଏବଂ ନିଜର ଦୁଇ ପୁତ୍ରଙ୍କ ତୁଳନା ନିଜ ମୁଖରେ କରିବା ଉଚିତ ହେବ ନାହିଁ। କିନ୍ତୁ ତଥାପି ତୁମ ପ୍ରଶ୍ନର ଉତ୍ତର ଖୋଜିବାରେ ମୁଁ ତୁମକୁ ସାହାଯ୍ୟ କରିପାରିବି। ତୁମେ ଆଜି ହିଁ ଦେବତା ଓ ଦାନବ ଉଭୟଙ୍କୁ ମୋ ତରଫରୁ ଭୋଜନ ପାଇଁ ନିମନ୍ତ୍ରଣ ପଠାଅ। ଆସନ୍ତାକାଲି ହିଁ ଆମେ ସେମାନଙ୍କ ପାଇଁ ଭୋଜନର ଆୟୋଜନ କରିବା ଏବଂ ଆସନ୍ତାକାଲି ହିଁ ତୁମକୁ ତୁମ ପ୍ରଶ୍ନର ଉତ୍ତର ମିଳିଯିବ ଯେ ଦେବତା କାହିଁକି ସ୍ୱର୍ଗଲୋକରେ ଅଛନ୍ତି ଏବଂ ଦାନବ ପାତାଳ ଲୋକରେ କାହିଁକି ଅଛନ୍ତି। ନାରଦ ତତ୍କାଳ ହିଁ ଅସୁର ଏବଂ ଦେବତାମାନଙ୍କୁ ନିମନ୍ତ୍ରଣ ଦେଇ ଆସିଲେ। ଦ୍ୱିତୀୟ ଦିନ ଦାନବମାନେ ବ୍ରହ୍ମଲୋକରେ ଭୋଜନର ଆନନ୍ଦ ନେବା ପାଇଁ ପହଞ୍ଚିଗଲେ ଏବଂ ସେମାନେ ପ୍ରଥମେ ପହଞ୍ଚିଥିବାରୁ ଭୋଜନର ପ୍ରଥମ ଆରମ୍ଭ ନିଜେ କରିବା ପାଇଁ ବ୍ରହ୍ମାଜୀଙ୍କୁ ଅନୁରୋଧ କଲେ। ଭୋଜନର ଥାଳିଗୁଡ଼ିକ ପରଶାଗଲା। ଦାନବମାନେ ଭୋଜନ କରିବା ପାଇଁ ବସିଲେ। ସେମାନେ ଭୋଜନ ଆରମ୍ଭ କରିବାକୁ ଯାଉଥିଲେ ଯେ ବ୍ରହ୍ମାଜୀ ହାତରେ କିଛି କାଠ ଧରି ସେମାନଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ସେ କହିଲେ, ଆଜିର ଭୋଜନର ଏକ ଛୋଟ ସର୍ତ୍ତ ଅଛି। ମୁଁ ଏଠାରେ ଉପସ୍ଥିତ ପ୍ରତ୍ୟେକ ଅତିଥିଙ୍କର ଦୁଇ ହାତରେ ଏହିପରି ଭାବରେ କାଠ ବାନ୍ଧିବି ଯେ ସେମାନେ କହୁଣୀକୁ ମୋଡ଼ି ପାରିବେ ନାହିଁ ଏବଂ ଏହି ଅବସ୍ଥାରେ ସମସ୍ତଙ୍କୁ ଭୋଜନ କରିବାକୁ ପଡ଼ିବ। କିଛି ସମୟ ପରେ ସମସ୍ତ ଅସୁରଙ୍କ ହାତରେ କାଠ ବନ୍ଧା ହୋଇସାରିଥିଲା। ବର୍ତ୍ତମାନ ଅସୁରମାନେ ଖାଇବା ଆରମ୍ଭ କଲେ। କିନ୍ତୁ ଏପରି ପରିସ୍ଥିତିରେ କେହି କିପରି ଖାଇବ? ସକ୍ରିୟ ଥିଲା। କୌଣସି ଅସୁର ସିଧା ଥାଳିରେ ମୁହଁ ପୁରାଇ ଖାଇବାକୁ ଚେଷ୍ଟା କଲା ତ କେହି ଭୋଜନକୁ ପବନରେ ଉପରକୁ ଫିଙ୍ଗି ମୁହଁରେ ପକାଇବାକୁ ଚେଷ୍ଟା କଲା। ଦାନବମାନଙ୍କର ଏଭଳି ଅବସ୍ଥା ଦେଖି ନାରଦଜୀ ନିଜ ହସକୁ ଅଟକାଇ ନ ପାରି ହସିଲେ। ନିଜର ସମସ୍ତ ପ୍ରୟାସ ବିଫଳ ହେଉଥିବା ଦେଖି ଦାନବମାନେ ନ ଖାଇ ଉଠିଗଲେ ଏବଂ କ୍ରୋଧିତ ହୋଇ କହିଲେ, ଆମର ଏହି ଦଶା ହିଁ କରିବାର ଥିଲା, ତେବେ ଆମକୁ ଭୋଜନକୁ କାହିଁକି ଡାକିଲ? କିଛି ସମୟ ପରେ ଦେବତାମାନେ ମଧ୍ୟ ଏଠାକୁ ଆସିବେ। ସେମାନଙ୍କ ହାତରେ ମଧ୍ୟ ଏହିଭଳି କାଠ ବାନ୍ଧିବ, ଯେମିତି ଆମେ ମଧ୍ୟ ସେମାନଙ୍କ ଦୁର୍ଦ୍ଦଶାକୁ ଉପଭୋଗ କରିପାରିବା। କିଛି ସମୟ ପରେ ଦେବତାମାନେ ମଧ୍ୟ ସେଠାରେ ପହଞ୍ଚିଗଲେ ଏବଂ ଏବେ ଦେବତାମାନେ ଭୋଜନ ପାଇଁ ବସିଲେ। ଦେବତାମାନଙ୍କ ଭୋଜନ ମନ୍ତ୍ର ପଢୁ ପଢୁ ବ୍ରହ୍ମାଜୀ ସମସ୍ତଙ୍କ ହାତରେ କାଠ ବାନ୍ଧିଲେ ଏବଂ ଭୋଜନର ସର୍ତ୍ତ ମଧ୍ୟ ରଖିଲେ। ହାତରେ କାଠ ବନ୍ଧା ହେବା ପରେ ମଧ୍ୟ ଦେବତାମାନେ ଶାନ୍ତ ରହିଲେ। ସେମାନେ ବୁଝି ସାରିଥିଲେ ଯେ ନିଜ ହାତରେ ଭୋଜନ କରିବା ସମ୍ଭବ ନଥିବାରୁ ସେମାନେ ଟିକିଏ ଆଗକୁ ଘୁଞ୍ଚିଗଲେ ଏବଂ ଥାଳିରୁ ଅନ୍ନ ଉଠାଇ ସାମ୍ନାରେ ଥିବା ବ୍ୟକ୍ତିଙ୍କୁ ଖୁଆଇ ଭୋଜନ ଆରମ୍ଭ କଲେ। ଅତ୍ୟନ୍ତ ସ୍ନେହର ସହିତ ସେମାନେ ପରସ୍ପରକୁ ଖୁଆଉଥିଲେ ଏବଂ ଭୋଜନର ଆନନ୍ଦ ନେଉଥିଲେ। ସେମାନେ ଭୋଜନର ଭରପୁର ସ୍ୱାଦ ନେବା ସହିତ ଅନ୍ୟମାନଙ୍କ ପ୍ରତି ନିଜର ସ୍ନେହ ଓ ସମ୍ମାନ ପ୍ରକାଶ କଲେ। ଏହି କଳ୍ପନା ଆମକୁ କାହିଁକି ଆସିଲା ନାହିଁ? ଏହି ଚିନ୍ତା ସହିତ ରାକ୍ଷସମାନେ ବହୁତ ଦୁଃଖୀ ହେବାକୁ ଲାଗିଲେ।
ନାରଦ ମୁନି ଏହା ଦେଖି ହସୁଥିଲେ। ନାରଦ ମୁନି ବ୍ରହ୍ମାଙ୍କୁ କହିଲେ, ପିତାଶ୍ରୀ, ଆପଣଙ୍କ ଲୀଳା ଅଗାଧ। ଯୁକ୍ତି, ଶକ୍ତି ଏବଂ ସାମର୍ଥ୍ୟର ଉପଯୋଗ ସ୍ୱାର୍ଥ ପାଇଁ କରିବା ଅପେକ୍ଷା ପରମାର୍ଥ ପାଇଁ କରୁଥିବା ବ୍ୟକ୍ତିର ଜୀବନ ହିଁ ଶ୍ରେଷ୍ଠ ଅଟେ। ଅନ୍ୟମାନଙ୍କ ମଙ୍ଗଳରେ ହିଁ ନିଜର ମଙ୍ଗଳ ଅଛି। ଏହା ଆପଣ ପ୍ରମାଣ ସହିତ ଦେଖାଇଦେଲେ ଏବଂ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା। ସମସ୍ତେ ବ୍ରହ୍ମାଙ୍କୁ ପ୍ରଣାମ କରି ସେଠାରୁ ବିଦାୟ ନେଲେ। ମିତ୍ରଗଣ, ଆମେ ଏହି ଜୀବନ କେବଳ ନିଜ ସ୍ୱାର୍ଥ ପାଇଁ ନୁହେଁ, ଆମକୁ ମିଳିନି ଏ ସ୍ୱାର୍ଥ ପାଇଁ ଆମ ଜୀବନ ମିଳିନି ଆମକୁ। ଯଦି ଆମେ ଏହାକୁ ଉପଯୋଗ ପରୋପକାର କାର୍ଯ୍ୟରେ କରୁ, ତେବେ ନିଶ୍ଚିତ ଭାବରେ ଆମକୁ ଏହି ଜୀବନରେ ସ୍ୱର୍ଗ ପ୍ରାପ୍ତି ହେବ। ଯଦି ଆମେ ଅନ୍ୟମାନଙ୍କୁ ପ୍ରେମ ଏବଂ ସ୍ନେହ ଦେବା, ତେବେ ବଦଳରେ ଆମକୁ ମଧ୍ୟ ସେହି ସ୍ନେହ ମିଳିବ। ଯଦି ଆମେ ଆମର ସାମର୍ଥ୍ୟ ଅନୁଯାୟୀ ଆମ ସମାଜ ପାଇଁ ଏକ ଛୋଟ ଯୋଗଦାନ ମଧ୍ୟ ଦେଇପାରୁ, ତେବେ ଏହା ନିଜେ ଏକ ବହୁତ ବଡ଼ ଉପଲବ୍ଧି ସହିତ ସମାନ ହେବ।